ब्रेक पर पुणि थोड़े आपण स्वागत करुच्छे मुझे जागृति महांती दर्शक बंधु स्टूडियो आलोचना तो करवा कितु सोनपुर कथा जो कह सुवर्णपुर जिला सोनपुर में भी आज द्वितीय पर्यायर मतदान चली सेठे जी अच्छा बीजेडी निरंजन पूजारी हेवीवेट अच्छा जलसंपद मंत्री अच्छा पूर्व अनेक थर विधायक अच्छा विधानसभा भी से दक्षतार सहित कार्य चलते एथर कंग्रेस चित्तरंजन मिश्र और बीजेपी अशोक पूजारी टक्कर दौरान तेरे सेठे भी सका सका भोटिंग चली लोक भिड़ भी जमी प्रतिक्रिया नहीं प्रतिनिधि सत्यवान पुरोहित आसतु जानवे लोके कौन कहते जिला सोनपुर निर्वाचन मंडल सहरर डायट स्कूल आज आम पहुँचीचु एटी सका सका भोट देवाई लंबा लाइन बांधि एवं अनेक लोक भोट दे आसिले निजर मतदान सब्यस्त कले भोट को नहीं कौन कहे आम पचार बुझा आज्ञा के उत्साह अच्छा सका सका भोट दे आसिले बहुत उत्साहित आज्ञा सका सका भोट दे आम साढ़े छः आसे आज्ञा भोट को नहीं कौन कहे सका सका आप भोट दे आसिले भोट दे प्रत्येक सचेतन नागरिक मान कर्तव्य आ समस्त देवा कथा शांति श्रृंखला सहित भोट हो चलुची शांति श्रृंखला सहित भोट हो आज्ञा सका सका आसिले भोट दे कौन कह भोट को भोट दे आम बहुत उत्साहित भोट दबारे श्रृंखलतार सहित कम चली समस्त पोलिंग अफिसर तक कम ठीक भाव निर्वाह करोट दबार निजी उत्साहित मन करुच्छे आम साथी अनेक लोक अच्छा भोटर लिस्ट देखुं आज्ञा भोट को नहीं के उत्साह अच्छा बहुत खुशी आज्ञा आम भोट तो आम अधिकार निश्चय आज्ञा भोट को नहीं के खुशी अच्छा बहुत खुशी आज बहुत एक्साइटेड कौन कह आज्ञा भोट दे ना देने देखु ना देखु मुझे आज भोट देकर मुझ मोर निजर मत व्यक्त कर बहुत खुशी अच्छे आ बहुत भल लोक के आम मैंने समस्ते पाछ जी कि आम एरिया उन्नति करवा आम देश उन्नति करवा आ शांति श्रृंखला परिवेश भितर बहुत सुंदर मतदान चलीचे समस्ते आसु निजर अधिकार सब्यस्त कर मु बहुत खुशी अच्छी तापर आम चाहूँ आम जी उन्नति करवा लगी जी अच्छी प्रार्थी ताकूब भोट देखिए जयुक्त करवा लगी बहुत खुशी अच्छा भोट देवाई भोट देवा हूँ समस्त सांविधानिक अधिकार एवं निज निज मतदान सब्यस्त करने लंबा लाइन लगे अनेक भोट दे आसिले बहुत खुशी अच्छा सुवर्णपुर जिला सोनपुर निर्वाचन मंडल डायट स्कूल रु सत्यवान पुरोहित न्यूज 18 ओडिया तेज दर्शक बंधु आस्था उपर भी समस्त नजर रही है विशेष भाव में आस्थार एथर बीजेडी तार महिला कार्ड खेली जेभली भाव प्रमिला विश्वई को टिकेट दिगला परवर्त पर्यायर चर्चा आलोचना तो आरंभ है कि विरोधी पक्षर भी कड़ा टक्कर दि जाठार भी शांति श्रृंखला वर्तमान मतदान चलता जमापड़ी सेठे पुलिस अधिकारी भी मुतयन अच्छा अधिक सूचना दूसरे आम प्रतिनिधि अजित आज अनुषित हो जाए द्वितीय पर्याय साधारण निर्वाचन तेरे सबुठ जदि चर्चा रही गंजामर आशिका लोकसभा निर्वाचन मंडल कारण यही विगत निर्वाचन में अनेक किसी अपराध घटना घटी बेले चलित निर्वाचन को किभली सुरक्षा व्यवस्था करीधासख पचारि बुझा दायित्व जन पुलिस अधिकारी कौन कहे सर किभली सुरक्षा व्यवस्था रही कि आप मनिटरिंग करेतु आस्का एक संवेदनशील एरिया से सब प्रकार पदक्षेप नि सब प्रकार सिचुएशन को फेस करने आम बर्तमान प्रस्तुत निश्चित भाव किंतु एहरी भितर सारे जो कह सोरडा अंचल गत काली गोटे हत्याकांड घटीगला ताकू मुकबिला और लोक मैंने किभली सुविधा भोट दे पारे शांति श्रृंखला सहित भोट दे पारे किभली व्यवस्था रही किभली बूथ को बूथ आप बुलूँ सब बूथ रे लोक मैंने केमती स्मूथली जा बुल करें भोट दे पारे से प्रकार सब प्रकार व्यवस्था कराई आउ से सब को आम बर्तमान त्वरावित कर किसी फेस असुविधा फेस करना आदि किसी असुविधा हुए फेस करने आम बर्तमान प्रस्तुत निश्चित भाव जदि किसी अघटन घटे कि विशृंखला करती कह निश्चित भाव दृढ़ कार्यानुष्ठान निश्चय पूरा दृढ़ कार्यानुष्ठान भाव दमन पाखापाखि पुलिस केते विभाग में विभक्त पाखापाखि केते प्लाटून पुलिस फोर्स मुतयन होती गोटे कंपानी पुलिस बर्तमान आस्कार नियोजित कराई सीआईएसएफ आहरी अन्न्य पुलिस बहुत अच्छा आउ बर्तमान 12 मोबाइल भी आस्का एरिया भितर बुलू भर अन्न्य फोर्स भी अच्छा आउ स्ट्राइकिंग फोर्स अच्छा सब प्रकार सिचुएशन को
ଟ୍ୟାକେଲ କରିବାପାଇଁ ବର୍ତ୍ତମାନ ଆମେ ପ୍ରସ୍ତୁତ ଅଛୁ। ନିଶ୍ଚିତ ଭାବେ ଯାହା କହୁଥିଲେ ଶାନ୍ତି ଶୃଙ୍ଖଳା ସହିତ ଭୋଟକୁ ସମାପନ କରିବା ପାଇଁ ପୋଲିସ ବିଭାଗ ଏକ ପ୍ରକାର ପ୍ରସ୍ତୁତ ରହିଛି। ତେବେ ଦେଖାଯାଉ ଏହି ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ ସୁରକ୍ଷାର ସହିତ କିଭଳି ମତଦାନ ସରୁଛି। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ। ଏବେ ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ସୁନ୍ଦରଗଡ଼ରେ ରାଜନୈତିକ ହିଂସା, ସୁନ୍ଦରଗଡ଼ ରାୟବଗା ଗାଁରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ରାଜନୈତିକ ଶତ୍ରୁତାରୁ ଯୋଗେଶ ସିଂଙ୍କର ଦୁଇ ଭାଇଙ୍କୁ ଆକ୍ରମଣ ଅଭିଯୋଗ, ଆହତ ଦୁଇ ଜଣ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି, ବିଳମ୍ବିତ ରାତିରେ ଆକ୍ରମଣ ହୋଇଥିବା ସୂଚନା। ଲେଫ୍ରିପଡ଼ା ଥାନାରେ ଏନେଇ ମାମଲା ଦାୟର ହୋଇଛି। ପୁଣିଥରେ କହି ରଖୁଛୁ, ସୁନ୍ଦରଗଡ଼ରୁ ବଡ଼ ଖବର ଆସୁଛି। ସୁନ୍ଦରଗଡ଼ରେ ରାଜନୈତିକ ହିଂସା, ସୁନ୍ଦରଗଡ଼ ରାୟବଗା ଗାଁରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ପୂର୍ବ ଶତ୍ରୁତାରୁ ବା ରାଜନୈତିକ ଶତ୍ରୁତାକୁ ଆଧାର କରି ଯୋଗେଶ ସିଂଙ୍କ ଦୁଇ ଭାଇଙ୍କୁ ଆକ୍ରମଣ ଅଭିଯୋଗ ଆସୁଛି। ଆହତ ଦୁଇ ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି, ବିଳମ୍ବିତ ରାତିରେ ଆକ୍ରମଣ ହୋଇଥିବା ସୂଚନା। ଲେଫ୍ରିପଡ଼ା ଥାନାରେ ଏନେଇ ମାମଲା ରୁଜୁ ହେଲା। ତେବେ ସନ୍ତୋଷ ପତି ଯିଏ ହେଉଛନ୍ତି ମୃତକ ବୋଲି ଖବର ଆସୁଛି, ଭଞ୍ଜନଗରରୁ ଖବର ଆସୁଛି। ଏବଂ ତା ସହିତ ଆଉ ଗୋଟେ ବଡ଼ ଖବର ଆସୁଛି ଭଞ୍ଜନଗରରୁ, ଆମେ ଆପଣଙ୍କୁ କହି ରଖୁଛୁ। ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ହେଉଥିବା ବେଳେ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଲାଠିପଡ଼ା କଦଳୀ ଝୋଳା ଗାଁର ଦାଣ୍ଡରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣି ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ହେଲେ ସନ୍ତୋଷ ପତି, ଯାହାକୁ ନେଇ ରାତି ତମାମ ଉତ୍ତ୍ୟକ୍ତ ଲୋକେ ସୋରଡ଼ା ଭଞ୍ଜନଗରରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସେପଟେ ପୁଣି ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଅଗଝୋଳ ଗାଁରେ ମଧ୍ୟ ଜଣେ ଯୁବକଙ୍କୁ ହାଣି ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ମୃତକ ଜଣକ ହେଲେ ସେହି ଗାଁର ସଦାଶିବ ପ୍ରଧାନ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ରାଜନୈତିକ ଶତ୍ରୁତାରୁ ଏଭଳି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ ପୁଣି ଥରେ ଆସନ୍ତୁ ଆଲୋଚନାକୁ ଫେରି ଆସିବା। ମୋ ସହିତ ଅଛନ୍ତି ସୁଚିସ୍ମିତା ପୃଷ୍ଟି, ବୁଦ୍ଧିଜୀବୀ। ସୁଚିସ୍ମିତା ମ୍ୟାଡମ୍, ଗୋଟେ କଥା ହେଉଛି ଯେ ଏଇ ଯେଉଁ ରାଜନୈତିକ ହିଂସାକୁ ଆପଣ କେମିତି ଦେଖୁଛନ୍ତି, ତା ସହିତ ADR ସର୍ଭେ ରିପୋର୍ଟ ମୁଁ କଥା କହିବା ପାଇଁ ଚାହିଁବି। 98% ଭୋଟରଙ୍କର ମତ ଅପରାଧ ପୃଷ୍ଠଭୂମି ଥିବା ସାଂସଦ କିମ୍ବା ବିଧାୟକ ବିଧାନସଭାକୁ ଆସିବା ବା ଲୋକସଭାରେ ରହିବା ଉଚିତ ନୁହେଁ, କିନ୍ତୁ ଏଇ ଜିନିଷ ହେଇପାରୁନାହିଁ, ତାକୁ ନେଇକରି ବି ଆପଣଙ୍କର ମତ କ'ଣ ଆସିବ? ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସକାଳୁ ସକାଳୁ ଦୁଇଟି ଖବର ଆସିଗଲାଣି, ହିଂସାରେ ଦୁଇ ଜଣ ମରିସାରିଲେଣି ଏବଂ ଦୁଇ ଜଣ ହସ୍ପିଟାଲ ଭର୍ତ୍ତି ହୋଇଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର। ଆମେ ଗୋଟେ ଏଇଟା ଗୋଟେ ଗଣତନ୍ତ୍ର ଗୋଟେ ମହାପର୍ବ କହୁଛେ, ଏହା କିଭଳି ଭାବରେ ସ୍ୱଚ୍ଛ ହେବ ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ ସେଇଟା ରହିବା ଦରକାର ଗୋଟେ ନାଗରିକ ହିସାବରେ। ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି ଯେ 98% ଲୋକଙ୍କର ମତ ଯେ ଆମେ କୌଣସି ଚାହୁଁନାହାନ୍ତି, ତା ସତ୍ତ୍ୱେ ମଧ୍ୟ ଯେଉଁ ଆମର ଯେତିକି ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି, ବୋଧେ 400+ ସାର୍ କହିବେ, 432 ଜଣଙ୍କ ନାଁରେ ସେମାନଙ୍କ ନାଁରେ ବୋଧେ କେସ୍ ଅଛି, କିନ୍ତୁ ସେମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ତାହାକୁ ଗ୍ରହଣ ମଧ୍ୟ କରାଯାଇଛି। ଏଇଟା ସବୁଠୁ ବଡ଼ ଦୁଃଖର କଥା। ଆମେ ଜାଣୁଛେ ଯେ ଏଇ ପ୍ରାର୍ଥୀକୁ ଯଦି ଆମେ ସେ ଇଲେକ୍ସନକୁ ଯାଉଛି ଠିଆ ହେଉଛି, ନିଶ୍ଚିତ ଭାବରେ ଯେହେତୁ ତା'ର ଗୋଟିଏ ଅତୀତରେ ସେ ତା ନାଁରେ କେସ୍ ଅଛି, ସେ ନିଶ୍ଚିତ ଭାବରେ ତା'ର ମାନସିକତା ସେମିତି ରହିବ, ସେ ସେହିପରି ଭାବରେ ଭୋଟରଙ୍କୁ ପ୍ରଲୋଭିତ କରିବ କିମ୍ବା ହିଂସା ମାଧ୍ୟମରେ ହେଉ ମଧ୍ୟ ଜିତିବା ପାଇଁ ଚେଷ୍ଟା କରିବ। ତା ସତ୍ତ୍ୱେ ମଧ୍ୟ ଆମେ ସେମାନଙ୍କୁ ଆମେ ତାଙ୍କର ପ୍ରାର୍ଥୀପତ୍ରକୁ ଗ୍ରହଣ କରୁଛେ ଏବଂ ସେମାନଙ୍କୁ ନିର୍ବାଚନରେ ଠିଆ ପାଇଁ। ଆଚ୍ଛା, ଆପଣଙ୍କ ହିସାବରେ ଗୋଟେ ଭୋଟରର କେଉଁଟା ପ୍ରାୟୋରିଟି ରହିବା ଦରକାର, ପ୍ରାର୍ଥୀ ନା ଦଳ ନା ପ୍ରସଙ୍ଗ? ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଲି କେତେଟା ଜାଗାରେ ପ୍ରାର୍ଥୀ ଲୋକମାନେ ପ୍ରାର୍ଥୀକୁ ପସନ୍ଦ କରୁଛନ୍ତି, କିନ୍ତୁ ଦଳଙ୍କର ଯେଉଁ ଯେଉଁ ଯୋଜନା ହେଉ କିମ୍ବା ସେମାନଙ୍କର କାର୍ଯ୍ୟ ହେଉ ସେମାନଙ୍କୁ ପସନ୍ଦ ହେଉନାହିଁ। କେତେକ ଜାଗାରେ ମାନେ ଦଳ ପସନ୍ଦ ହେଉଛି କିମ୍ବା ପ୍ରାର୍ଥୀ ପସନ୍ଦ ହେଉନାହାନ୍ତି, ସେଇ ଜାଗାରେ ଭୋଟରମାନଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ।
କେଉଁ ପ୍ରାର୍ଥୀକୁ ସେମାନେ ଚୟନ କଲେ? ବର୍ତ୍ତମାନ ଆଉ ଟିକେ ପୂର୍ବରୁ ଆପଣ କଥା ହେଉଥିଲେ, ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଅଛନ୍ତି, ବହୁତ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା ଗୋଟିଏ ସାଧାରଣ ନାଗରିକ ଏଇ ଯେଉଁ ଭୋଟ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଜମା ପସନ୍ଦ କରୁନି, ଏଇଥିପାଇଁ ଯେ ବର୍ତ୍ତମାନ ଅର୍ଥ ଗୋଟିଏ ବହୁତ ବଡ଼ କାରଣ ହୋଇଯାଇଛି। ଗୋଟିଏ ନିର୍ବାଚନ ଜିତିବା ପାଇଁ ନିହାତି ତା ପାଖରେ ଅର୍ଥ ଥିବା ଦରକାର, ଏବଂ ତା ପାଖରେ ଏହିପରି ଭାବରେ ଯେଉଁ ଅପରାଧ ଘଟାଉଥିବା କିଛି ଲୋକ ଥିବା ଦରକାର। ଏସବୁ କରିପାରିଲେ ସେ ସେହି ନିର୍ବାଚନକୁ ଜିତିପାରିବ। ଏଇ ଯେଉଁ ବର୍ତ୍ତମାନ ଯେଉଁ ଏଇ ଯେଉଁ ଆଜି 2019 ନିର୍ବାଚନରେ ଯେପରି ଭାବରେ ଆପଣମାନେ ଯଦି ଦେଖିବେ, ମାନେ ଯେଉଁ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ପରସ୍ପର ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ଏ ଆପଣ ଯୁବ ଭୋଟରମାନଙ୍କ ଭିତରେ କ'ଣ ସେ ଯେଉଁ ସେମାନେ ଯେଉଁ ଭାବୁଛନ୍ତି ଗୋଟେ ଚେଞ୍ଜ ମେକର ହେବ, ଗୋଟେ ନୂଆ କିଛି ମାନେ ଗୋଟେ ଭଲ ସରକାର ଆସିଲେ ଯେ ଆମର କିଛି ବିକାଶ ହେବ, ତା ମାନସିକତାରେ କ'ଣ ଥିବ? ସେ ଆଜି ଗୋଟିଏ ପ୍ରାର୍ଥୀ ବିଷୟରେ ଗୋଟିଏ କଥା ଶୁଣୁଛି, ଆଉ କିଛି ସମୟ ପରେ ଆଉ ଗୋଟିଏ ମନ୍ତବ୍ୟ ଆସୁଛି। ତ ଏସବୁ ବର୍ତ୍ତମାନ ବନ୍ଦ କରିବାର ମାନେ ଯେଉଁ ସଚେତନ ନାଗରିକ ଯେଉଁ ଆମର ଶିକ୍ଷିତ ଭୋଟର ମାନଙ୍କର ଆବଶ୍ୟକତା ରହିଛି, ଏବଂ ଯାହା କ୍ରାଇଟେରିଆ ଅଛି, ଯାହା ଆଇନ ଅଛି, ତାକୁ ପାଳନ କରାଯିବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଠିକ୍ ଅଛି, ଯିବା ପାଇଁ ଚାହିଁବି। ଆମ ସହିତ ଶ୍ରୀଯୁକ୍ତ ସାହୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଆମେ ଓଡ଼ିଶାର ଭାତ ହାଣ୍ଡିକୁ ଟିକେ ଆସିବା। ବରଗଡ଼ ଲୋକସଭା ଆସନ କଥା ଆମେ ଯଦି ଦେଖିବା, ତାହେଲେ କଂଗ୍ରେସରୁ ପ୍ରଦୀପ ଦେବତା ତ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ବରଗଡ଼ରେ ଜବରଦସ୍ତ ଟକ୍କର, ଏଇଥିପାଇଁ କାରଣ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ଅଛନ୍ତି ସୁରେଶ ପୂଜାରୀ, ଯିଏକି 2014 ସମ୍ବଲପୁର ହାରିଯାଇଥିଲେ। ସେଭଳି ବିଜେଡ଼ି ରାଜ୍ୟସଭା ସାଂସଦ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଯିଏକି ହାରିଥିଲେ ବିଜେପୁରରୁ, ତେବେ ପୂର୍ବରୁ ବି ଜିତିଛନ୍ତି ଏବଂ ହାରିଛନ୍ତି, ଉଭୟଙ୍କର ଅନେକ ଅଭିଜ୍ଞତା ରହିଛି, ତାକୁ ଭିତ୍ତି କରିକି ବିଗ୍ ଫାଇଟ୍ ଆମେ କହିପାରିବା। ବିଲକୁଲ, ବରଗଡ଼ରେ ଗୋଟେ ବିଗ୍ ଫାଇଟ୍ ହେଉଛି, ସେଠି ଆମେ କହିପାରିବା। ଯେମିତି ଆପଣ କହିଲେ, ସେଠି ଆପଣଙ୍କର ସୁରେଶ ପୂଜାରୀ ଅଛନ୍ତି, ତାପରେ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି। ତ ଆମେ ଯଦି ଦେଖିବା, ଏ ଦୁଇ ଜଣଙ୍କ ଭିତରେ ଗୋଟେ ବଡ଼ ସେଠି କାଟାକି ଟକ୍କର ହେବ ବରଗଡ଼। ଯଦିଓ ସେଠି ସୁରେଶ ପୂଜାରୀ ବାହାରୁ ଆସିଛନ୍ତି, ଆମେ କହିବା ସମ୍ବଲପୁର ଆସିଛନ୍ତି, କିନ୍ତୁ ମୋଟାମୋଟି ଭାବରେ ଦେଖିବା ପଞ୍ଚାୟତ ଯେଉଁ ଇଲେକ୍ସନ୍ ହେଇଥିଲା 2017, ସେଠି ବିଜେପିର ଯେଉଁ ପ୍ରଦର୍ଶନ ଥିଲା ତାକୁ ଆଧାର କରିକି ସେ ସେଠି ତାଙ୍କର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ଏବଂ ଆଉ ଗୋଟେ କଥା, ବରଗଡ଼ ହେଉଛି ଓଡ଼ିଶାର ପଶ୍ଚିମାଞ୍ଚଳର ସେଇ ଜିଲ୍ଲା ଯେଉଁଠି ବହୁ ସବୁ ସମୟରେ ପ୍ରାୟତଃ ଆମେ ଦେଖିବା ଯେ ଆପଣଙ୍କ ସଂଘ ପରିବାର ଯେଉଁ ସବୁ ଅର୍ଗାନାଇଜେସନ୍ ଅଛନ୍ତି, ତାଙ୍କର ଗୋଟେ ଷ୍ଟ୍ରଙ୍ଗ ପ୍ରେଜେନ୍ସ ରହିଛି। ସୁଭାଷ ଚୌହାନ ତାଙ୍କ ସମସ୍ତଙ୍କଠୁ ମିଳିତ ନେତୃତ୍ୱ ନେଉଥିଲେ, କିନ୍ତୁ ଯେହେତୁ ସୁଭାଷ ଚୌହାନ ପଳେଇ ଯାଇଛନ୍ତି, ବିଜେଡ଼ିକୁ ପଳେଇ ଯାଇଛନ୍ତି, କିଛି କାଂଶରେ ସେଇଟା ଆମେ କହିପାରୁନି ଯେ ସମ୍ପୂର୍ଣ୍ଣ ତାର ଗୋଟେ ପ୍ରଭାବ ପଡ଼ିବ, କାରଣ ତା ସଂଘ ପରିବାରର ଯେଉଁ ସଦସ୍ୟମାନଙ୍କର ସେମାନଙ୍କର ଯେଉଁ ପ୍ରକାର ଆମେ ଯଦି କାର୍ଯ୍ୟଶୈଳୀ ଦେଖିବା ବା ଚିନ୍ତାଧାରା ଦେଖିବା, ସେତେବେଳେ ସେମାନେ କ'ଣ କରନ୍ତି, ସଂଘକୁ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି। ଯଦି ବ୍ୟକ୍ତି ତାଙ୍କ ପାଇଁ ଗୌଣ, ସଂଘ ତାଙ୍କ ପାଇଁ ହେଉଛନ୍ତି ସବୁଠୁ ସର୍ବାଗ୍ରୀ ଥାଏ, ତ ସେ କିଛି କାଂଶରେ ସେଇଟା ପ୍ରଭାବିତ ହୋଇପାରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖିବା ସୁରେଶ ପୂଜାରୀ ଏବଂ ତାଙ୍କର ଯେଉଁ ସବୁ ଗ୍ରାସ ରୁଟ୍ସର ଯେଉଁ ୱାର୍କର୍ସ ଥାନ୍ତି, ସେମାନେ କ'ଣ କରନ୍ତି, ସେ ଲିଡର୍କୁ ବହୁତ କମ୍ ପରିଶ୍ରମ କରିବାକୁ ପଡ଼େ। ଦେ ଆର୍ ଦି ପିପୁଲ, ସେମାନେ କ'ଣ କରନ୍ତି, ସେମାନେ ଦେ ୱାର୍କ ଫର୍ ଦି ଲିଡର୍, ସଂଗଠନକୁ ସଜାଡ଼ିଥିବେ। ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଯେଉଁ ଆମେ ସେଠି କହିବା, ସିଏ ହେଉଛନ୍ତି ପଶ୍ଚିମ ଓଡ଼ିଶାର, ସେ ଜଣେ ଚାଣକ୍ୟ ଆଚାର୍ଯ୍ୟ ଦବଦବା ଅଛି, ଏବଂ ପଶ୍ଚିମ ଓଡ଼ିଶାର ଆମେ କହିବା ପଶ୍ଚିମ ଓଡ଼ିଶା କହିବି, ପଶ୍ଚିମାଞ୍ଚଳ କହିବି, ତ ପଶ୍ଚିମାଞ୍ଚଳରେ ଆମେ ଦେଖିବା ଯଦି ଗୋଟେ ଅଣ କଂଗ୍ରେସ ଚେହେରା ଅତୀତରେ ଜନତା ଦଳରେ ଥିଲେ, ତାପରେ ଆପଣଙ୍କ ବିଜୁ ଜନତା ଦଳ ଅଛନ୍ତି ବଡ଼ ଚେହେରା, ଏବଂ ବହୁ ସମୟରେ ସିଏ କ'ଣ କରିଛନ୍ତି ଯେ ତାର ସୂତ୍ରଧର ହୋଇଛନ୍ତି ସେ ବିଜେଡ଼ିର ଜଣେ ଫାଉଣ୍ଡର ମେମ୍ବର୍ସ, ଏବଂ ତାଙ୍କର ଗୋଟେ ଦବଦବା ସେଠି ରହିଛି, କିନ୍ତୁ ନିର୍ବାଚନ ରାଜନୀତିରେ ସେ ବି ସେଠି ଫେଲୁଅର୍ ହୋଇଛନ୍ତି। କିନ୍ତୁ ତାଙ୍କ ପାଇଁ ବଡ଼ ଆହ୍ୱାନ ହେଉଛି ଯେ ସେଠି ଯଦିଓ ତାଙ୍କ ସହିତ ଅଧିକାଂଶ ବିଧାୟକ ରହିଛନ୍ତି ସେ ଅଞ୍ଚଳରୁ, କେବଳ ପ୍ରଦୀପ ପୁରୋହିତଙ୍କୁ ଛାଡ଼ିଦେଲେ ପ୍ରାୟତଃ ବାକି ଆସନରେ ଆପଣଙ୍କର ବିଜୁ ଜନତା ଦଳ ଅଛନ୍ତି, ତ ତାଙ୍କର ସାହସ, ତାଙ୍କର ଆମେ କହିପାରୁ ସମର୍ଥନ ହେଉଛନ୍ତି, ସେଇମାନେ ହେଉଛନ୍ତି ସେ ଯେଉଁ ବିଧାୟକ ଅଛନ୍ତି, ଯେଉଁ ସଂଗଠନ ଅଛି, ତିନିଟା ଫ୍ୟାକ୍ଟରୀ ଯେ କାମ କରିବେ, ଏକ ହେଲା ଚାଷ, ଚାଷୀ, ଆଉ ଗୋଟେ ହେଲା ମହାନଦୀ। ଆପଣଙ୍କୁ ଲାଗୁ? ହଁ ବିଲକୁଲ, ସେ ଯେଉଁ ଚାଷ ଚାଷୀ ମହାନଦୀ ସେଠି ବରଗଡ଼ରେ ସେ ଯେଉଁ ସମସ୍ୟାଟାକୁ ସମାଧାନ କରିପାରି ନାହାନ୍ତି, ଆମେ ରାଜ୍ୟ ସରକାର ଖୋଲାଖୋଲି କହିବାର କିଛି ମାନେ ଅସୁବିଧା ନାହିଁ। ତାପରେ ଯେତେବେଳେ ଦେଖିଲେ ପଞ୍ଚାୟତ ଇଲେକ୍ସନରେ ଯେତେବେଳେ ତାହା ରିଫ୍ଲେକ୍ଟେଡ୍ ହେଲା, ଯେତେବେଳେ ପ୍ରତିଫଳିତ ହେଲା, ଯେ ଭୋଟର୍ସ ମାନେ ଯାଇଛନ୍ତି ବିଜେପି ସହିତ, ତାପରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ସେଠିକି ଗଲେ, ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କଲେ, ଯାଇକରି ଗୋଟେ ମିଟିଂ କଲେ ସେ ଅଞ୍ଚଳରେ, ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କଲେ, ଏବଂ ତାପରେ ଘନ ଘନ ଗସ୍ତ ଜାରି ରଖିଛନ୍ତି ଆପଣଙ୍କର ବରଗଡ଼ ଜିଲ୍ଲାରେ। ଏବଂ ସେଇଥିପାଇଁ ଖାସ୍ ଯେହେତୁ ଖରାପ ହେଇ ମାନେ ପଶ୍ଚିମ ବରଗଡ଼ରେ ତାଙ୍କର ସ୍ଥିତି ଖରାପ ହେଇଗଲା ବିଜୁ ଜନତା ଦଳ, ସେଇଥିପାଇଁ ଯାଇଛନ୍ତି ସେଠି ବିଜେପୁର, ସେ ଯାଇକି ଲଢ଼ୁଛନ୍ତି ଏଇଥିପାଇଁ ଯେ ତାଙ୍କର ସେଠି ଉପସ୍ଥିତି ବିଜୁ ଜନତା ଦଳର ଯେଉଁମାନେ ଅନ୍ୟମାନେ ନେତାମାନେ ଅଛନ୍ତି,
ତାଙ୍କୁ ବଳ ଯୋଗାଇବ, ତାଙ୍କୁ ଶକ୍ତି ଯୋଗାଇବ, ତାଙ୍କୁ ନୈତିକ ସାହସ ଯୋଗାଇବ। ମୋଟାମୋଟି ଭାବରେ ଆମେ କହିବା ଯେ ସେଠି ଯେଉଁ ବ୍ୟାଟେଲ୍ ହେଉଛି, ସେଠି ଯେଉଁ ଲଢ଼େଇ ହେଉଛି, ସେଇଟା ଇଭେନ୍ଲି ବାଲାନ୍ସଡ଼, ଯେକୌଣସି ମୁହୂର୍ତ୍ତରେ ଫଳାଫଳ ଯାହା ସପକ୍ଷକୁ ଯାଇପାରେ, ସେ ସବୁ ମୁହୂର୍ତ୍ତରେ କିଏ କେତେ ପରିଶ୍ରମ କରୁଛନ୍ତି ସେଇଟା ଉପରେ ନିର୍ଭର କରୁଛି। ଯଦି ବିଧାନସଭା ଆସନ କଥା କହିବା, ତାହେଲେ ବିଜେପୁର ଉପରେ ସମସ୍ତଙ୍କ ନଜର ଅଛି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଯେଉଁ ଉପନିର୍ବାଚନ ହେଇଥିଲା, ନବୀନ ଯେଭଳି ଭାବରେ ଫୋକସ୍ କରିଥିଲେ, ପୁରା ଗୋଟେ ଜାନ ଲଗେଇ ଦେଇଥିଲା ବିଜେଡି, ଏବଂ ଏଥର ଦେଖନ୍ତୁ ନିଜେ ବିଜେଡି ସୁପ୍ରିମୋ ସେଠୁ ପ୍ରତିନିଧିତ୍ୱ କରୁଛନ୍ତି, ସେଇ ଯେଉଁ ଆସନଟାକୁ ଆପଣ କେମିତି ଦେଖୁଛନ୍ତି? ହିଞ୍ଜିଳି ବିଜେପୁର ଉଭୟରୁ ଲଢୁଛନ୍ତି ନବୀନ। ଆପଣ ଦେଖନ୍ତୁ, ହିଞ୍ଜିଳି ତ ଆମେ ଦେଖୁଥିଲେ, ହିଞ୍ଜିଳିରେ ସେଠି ଆପଣଙ୍କର ପ୍ରତିନିଧିମାନେ ଯାହା କହିଲେ ସେ ତାକୁ ଆଧାର କରି କହିବି ଯେ ଅତୀତରେ ଯେତେବେଳେ ହିଞ୍ଜିଳିରେ ଲଢ଼ୁଥିଲେ ଆପଣଙ୍କର, ଏବେ ତ ଲଢ଼ୁଛନ୍ତି, ତ ସେଠି ଆପଣ ପାଖାପାଖି 70-80% ଭୋଟ ପାଆନ୍ତି, ନବୀନ ପଟ୍ଟନାୟକ ପାଆନ୍ତି, ତାଙ୍କର ପ୍ରତିପକ୍ଷ ବିଲକୁଲ ସେଠି ନଥାଏ କହିଲେ ଚଳେ। କିନ୍ତୁ ଆପଣଙ୍କ ପ୍ରତିନିଧି ଯାହା କହୁଥିଲେ, ବର୍ତ୍ତମାନ ଗୋଟେ ଟକ୍କର ହେଉଛି ସେଠି, ପୀତାମ୍ବର ଆଚାର୍ଯ୍ୟ ଗୋଟେ ଟକ୍କର ଦେଉଛନ୍ତି। ଗ୍ରାଉଣ୍ଡ ସିଚୁଏସନ୍ ଆପଣ ଆମେ ଯଦି ବୁଲିକି ଆସିବା, 2014 ଆମେ ବୁଲିକି ଦେଖୁଥିଲେ, ଏବେ ବୁଲିକି ଦେଖୁଛେ, ତା ଭିତରେ ଗୋଟେ ଫରକ ଦେଖୁଛେ। ସବୁଠି ଲୋକ କହୁଛନ୍ତି ନାଇଁ ପ୍ରତିଯୋଗିତା ଅଛି, ପ୍ରତିଯୋଗିତା ଖାଲି ନାହିଁ, ତୀବ୍ର ହେଉଛି ଦିନକୁ ଦିନ, ଯେତେ ସମୟ ଗଡ଼ୁଛି ଆମେ ଦେଖୁଛେ ପ୍ରତିଯୋଗିତା ବହୁତ ତୀବ୍ର ହେଉଛି। ଆଉ ଅଧିକାଂଶ ଜାଗାରେ ଆପଣଙ୍କର ଯେଉଁଠି କଂଗ୍ରେସର ଷ୍ଟଲ ୱାର୍ଡ ଅଛନ୍ତି ସେ ଜାଗାକୁ ଛାଡ଼ିଦେଲେ, ଆଉ ଅନ୍ୟ ସ୍ଥାନରେ ବିଜେପିର ଯେଉଁମାନେ ଅଛନ୍ତି, ପ୍ରତ୍ୟାଶୀମାନେ ଅଛନ୍ତି, ବଡ଼ ଟକ୍କର ଦେଉଛନ୍ତି। ଆମେ ସେଇ ରିପୋର୍ଟ ଦେଖିଲେ ଆପଣଙ୍କର ହିଞ୍ଜିଳିରୁ ଆସିଲା ପୀତାମ୍ବର ଆଚାର୍ଯ୍ୟ ବଡ଼ ଟକ୍କର ଦେଉଛନ୍ତି। ଏବଂ ଆପଣ ଯେଉଁ ବିଜେପୁର କଥା କହୁଥିଲେ, ବିଜେପୁରର ଚିତ୍ର ଆପଣ ଲୋକମାନେ କହିପାରନ୍ତି, ବା ବିଜୁ ଜନତା ଦଳର ସଦସ୍ୟ ବା ଅନ୍ୟମାନେ କହିପାରନ୍ତି ଯେ ଆମେ କମ୍ଫର୍ଟେବୁଲ ପୋଜିସନ୍ ଅଛୁ, କିନ୍ତୁ ଏଥର ସେତିକି କମ୍ଫର୍ଟେବୁଲ ପୋଜିସନ୍ରେ ନାହାନ୍ତି। ଏଇଥିପାଇଁ କହିବି ଆପଣଙ୍କର ଯେଉଁ ବିଜେପୁର ଉପନିର୍ବାଚନ ହେଇଥିଲା, ସେ ଉପନିର୍ବାଚନରେ ଆପଣ ଯଦି ଦେଖିବେ, ଆପଣଙ୍କର ବିଜେଡ଼ିର ଭୋଟ୍ ସଂଖ୍ୟା ହାର ବଢ଼ିଥିଲା, ଏବଂ ହାରିଥିଲେ ମଧ୍ୟ, ବିଜେପି ହାରିଥିଲେ ମଧ୍ୟ, ତାର ପୂର୍ବର ଯେଉଁ 2014 ସେମାନେ ଯେଉଁ ଭୋଟ ପାଇଥିଲେ ତା ଛାଇଁ ଅଧିକ ଭୋଟ ସେମାନେ ପାଇଥିଲେ। ତ ଭୋଟ ଗଲା ପରେ କଂଗ୍ରେସର ଯେଉଁ ଲସ୍ ହେଇଥିଲା, ମେଜର ପୋର୍ସନ୍ ଅଫ୍ ଇଟ୍ ୱେଣ୍ଟ ଟୁ ବିଜେଡ଼ି, ଏବଂ କିଛିଟା ଗଲା ଆପଣଙ୍କର ବିଜେପିକୁ ଗଲା। କିନ୍ତୁ କଂଗ୍ରେସର ସେଠି ଏଥର ଜଣେ ପ୍ରତ୍ୟାଶୀ ଅଛନ୍ତି, ସେ ହେଉଛନ୍ତି ରିପୁନାଥ ସେଠ। ରିପୁନାଥ ସେଠ ହେଉଛନ୍ତି ପଶ୍ଚିମାଞ୍ଚଳର ଜଣେ ବଡ଼ ଚେହେରା, ପୂର୍ବରୁ ସେ ଅତୀତରେ ମନ୍ତ୍ରୀ ଥିଲେ, ଆପଣଙ୍କର କଂଗ୍ରେସ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ। କଂଗ୍ରେସର ଭୋଟ, ଆପଣଙ୍କର କଂଗ୍ରେସର ଭୋଟ ଯଦି ତା ପାଖକୁ ଫେରି ଆସୁଛି, ତାହେଲେ କେତେ ପରିମାଣରେ ଫେରି ଆସୁଛି? ସେ ମାତ୍ର 10,000 ଭୋଟ ପାଇଥିଲେ ଗତ ଯେଉଁ ଉପନିର୍ବାଚନ ହେଇଥିଲା, ଯଦି 10-20,000 ଭୋଟ ଯଦି ଫେରାଇ ଆଣୁଛନ୍ତି ରିପୁନାଥ ସେଠ, ତାହେଲେ ଏଇଟା ଉଭୟ ଦଳ ପାଇଁ ମହଙ୍ଗା।